হীরাকুৎ জল ভণ্ডারু চৌত্রিশটি গেট খোলার পরে রাজ্যের বিভিন্ন নদীরা জলস্তর বৃদ্ধি পাইবার লাগি বাড়িপাটনা দিয়ে প্রবাহিত কুয়াখাই কুশভদ্রা ও ভার্গবী নদীরা জলস্তর ক্রমশ বৃদ্ধি পাইবার লাগি সেইপর দয়ানদী জলস্তর বড়ুচি তেম উপরোক্তি নদীতে বন্যাজল অপেক্ষাকৃত ভাবে বৃদ্ধি পাই বলে বালিয়া পঞ্চায়েতস্থিত কেনল সব ডিভিজন কার্যালয় পক্ষ জ ଜଳସେଚନ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଭୀମସେନ ବେହେରାଙ୍କ ସୂଚନା ଅନୁସାରେ କୁଶଭଦ୍ରା ନଦୀର ବିପଦ ସଙ୍କେତ ଅଠର ଦଶମିକ ପଚିଶ ମିଟର ହୋଇଥିବା ବେଳେ ଏବେ ଜଳସ୍ତର ଚଉଦ ଦଶମିକ ପାଞ୍ଚ ମିଟର ତଳେ ଅଛି ଆଜି ସୁଦ୍ଧା ନଦୀରେ ବନ୍ୟା ପାଣି ବୃଦ୍ଧି ପାଇବ ଅପରାହ୍ନ ତିନିଟା ସୁଦ୍ଧା କୁଆଖାଇ ନଦୀରେ ଏକ ଲକ୍ଷ ତିରିଶ ହଜାର କ୍ୟୁସେକ୍ ଏବଂ କୁଶଭଦ୍ରାରେ ସତୁରି ହଜାର କ୍ୟୁସେକ୍ ବନ୍ୟାଜଳ ପ୍ରଭାବିତ ହେବ ସେହିପରି କୁଆଖାଇ ବନ୍ୟାଜଳ ଭାଗ ହୋଇ ଭାର୍ଗବୀ ଓ ଦୟା ନଦୀରେ ପ୍ରଭାବିତ ହେବ ବୋଲି ଜଣାଯାଇଛି କୁଆଖାଇରେ ସତୁରି ହଜାର କ୍ୟୁସେଜ ଓ କୁଶଭଦ୍ରାରେ ତିରିଶ ହଜାର କ୍ୟୁସେଜ ବନ୍ୟାଜଳ ପ୍ରଭାବିତ ହେଉଛି ଜଳସେଚନ ସହକାରୀ ଯନ୍ତ୍ରୀ ଶ୍ରୀ ବେହେରାଙ୍କ ସମେତ ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାନ୍ତ କୁମାର ଷଡ଼ଙ୍ଗୀ ଓ ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ବେହେରା ପ୍ରମୁଖ କୁଆଖାଇ ନଦୀର ହଂସପାଲ ବାଲିଅନ୍ତା ପଥରଖୋଟ ନୋଳିଆ ସାହି ବସ୍ତି ନହରକଣ୍ଟା ଓ ହରିଦାସପୁର ଆଦି ନଦୀ ଉପକୂଳବର୍ତ୍ତୀ ଗ୍ରାମ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ବନ୍ୟା ପରିସ୍ଥିତି ନିରୀକ୍ଷଣ କରିଥିଲେ ବନ୍ୟା ନିୟନ୍ତ୍ରଣ ପାଇଁ ବାଲି ବସ୍ତା ବୋହିବା ଲାଗି ଟ୍ରାକ୍ଟର ଶ୍ରମିକ ଓ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀ ସଜାଗ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଅନୁରୂପ ଭାବେ ଆଜି ଦିନ ଏକଟାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଭୁବନେଶ୍ୱର ଏଡିଏମ୍ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସମେତ ଉପଜିଲ୍ଲାପାଳ ଦେବବ୍ରତ ସାହୁ ଓ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା ପ୍ରମୁଖ ଉଭୟ ବାଲିଅନ୍ତା ଓ ବାଲିପାଟଣା ବ୍ଲକ ଅଞ୍ଚଳର ବିଭିନ୍ନ ଦୁର୍ବଳ ନଦୀବନ୍ଧ ସ୍ଥାନ ଅଞ୍ଚଳ ବୁଲି ଦେଖିବା ସହ ଉପକୂଳବର୍ତ୍ତୀ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ ପ୍ରଥମେ ସୁଦର୍ଶନ ଦେବ ଦାରୁପୀଠ ନିକଟ କୁଆଖାଇ ନଦୀର ଗଡ଼ଶ୍ରୀରାମପୁର ପେଟାଘାଇ ସ୍ଥାନ କଣ୍ଡୁଣିଆ ହିରାପୁର ସତ୍ୟଭାମାପୁର ଇନ୍ଦ୍ରପାଳ ରଥିଜେମା ଆଦି ଅଞ୍ଚଳ ବୁଲି ଦେଖିଥିଲେ ଏହାପରେ ବଇଁଚୁଆ କାଜ ଅଞ୍ଚଳ ବିପଦ ସଙ୍କେତ ଖୁଣ୍ଟସ୍ଥଳ ବୁଲି ଦେଖିଥିଲେ ଏହାପରେ ଅଚ୍ୟୁତପୁର କାଜ ନିକଟରେ ପହଞ୍ଚି ସାମଗ୍ରିକ ସମସ୍ୟା ଉପରେ ବାଲିପାଟଣା ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଏଯାଏଁ କୁଶଭଦ୍ର ବନ୍ୟାଜଳ କଇଁଛୁଆ କାନ ଦେଇ ଧନୁଆକୁ ପଶି ନଥିବାରୁ ବନ୍ୟା ପରିସ୍ଥିତି ଉପୁଜି ନାହିଁ ଧନୁଆରେ ବନ୍ୟାଜଳ ପ୍ରଭାବିତ ହେଲେ ଆଖପାଖ ଗ୍ରାମ ଜଳାନବ ହୋଇଥାଏ ସେହିପରି ବାଲିପାଟଣା ବ୍ଲକ ଅଧୀନ ଅଚ୍ୟୁତପୁର କାଜ ଦେଇ ଭାଗକୁ ପଶିଲେ ଅଚ୍ୟୁତପୁର ପୁରୋହିତପୁର ପଞ୍ଚାୟତ ଅଧୀନ ନଅବାଟୀ ତେରବାଟୀ ବିନ୍ଧାରାଜସ ଜନାର୍ଦ୍ଧନପୁର ଗରିଆ ଟିକିପଡ଼ା ପମ୍ପାଲୋ ବାରିଜଙ୍ଗ ଓ ଝିଣ୍ଟି ଶାସନ ଗ୍ରାମ ଜଳାନବ ହୋଇପଡ଼େ ରାତି ସାଢ଼େ ଆଠଟା ସୁଦ୍ଧା ବନ୍ୟାଜଳ ଯୋଗୁଁ କୌଣସି ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇନଥିବା ବେଳେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ରହିଛି ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ ମେଘାଟିଭି